ବିରଚିତ ଅଷ୍ଟାଦଶ ପୁରାଣ ଆଦିକବି ବାଲ୍ମୀକି ବିରଚିତ ରାମାୟଣ ଋଷିମାନଙ୍କର ଦର୍ଶନରେ ଥିବା ବେଦ ଯାହାକୁ ସଂଗ୍ରହ କରିଥିଲେ ବେଦବ୍ୟାସ ଏ ଆମର ସପ୍ତମ ମନ୍ମନ୍ତର ବୈବସ୍ପତ ମୁନିରେ ଅଠେଇଶଟି ବ୍ୟାସ ମଧ୍ୟରୁ କୃଷ୍ଣଦ୍ୱୈପାୟନ ବ୍ୟାସ ଯିଏକି ପରାଶରଙ୍କର ବୀର୍ଯ୍ୟରେ ଯୋଜନା ଗନ୍ଧଙ୍କର ଗର୍ଭରୁ ଜନ୍ମ ହୋଇଥିଲେ ଭଗବାନ ବ୍ୟାସ ତାଙ୍କୁ ବେଦବ୍ୟାସ ବୋଲି କୁହାଯାଏ କେବଳ ବ୍ୟାସ ସେ ନୁହନ୍ତି କୃଷ୍ଣଦ୍ୱୈପାୟନ କୃଷ୍ଣ ଭଗବାନଙ୍କର ଜ୍ଞାନାବତାର ଅନୁସାବ ଜ୍ଞାନର ଅନୁସାବତାର ସିଏ କଣାଦ ରୂପରେ ବ୍ୟାସ ରୂପରେ ଅଢ଼େଇଟି ଦର୍ଶନ ଲେଖିଛନ୍ତି ବୈଶିଷିକ ବେଦାନ୍ତ ଆଉ ଉତ୍ତର ମୀମାଂସା ପୂର୍ବ ମୀମାଂସା ଜୈମିନୀଙ୍କର ପତଞ୍ଜଳଙ୍କର ଯୋଗ ଗୌତମଙ୍କର ନ୍ୟାୟ ସାଂଖ୍ୟ ଦର୍ଶନ ତ ପତଞ୍ଜଳ ଗୌତମ ବ୍ୟାସ କଣାଦ ଜୈମିନୀଙ୍କର ମୀମାଂସା ବେଦାନ୍ତ କଣାଦ ଜୈମିନୀ ବ୍ୟାସ ଗୌତମ ପତଞ୍ଜଳ ଦେଖ ବୁଲିଗଲା ନା ଯାହା ବି ହଉ ଦର୍ଶନ ଶାସ୍ତ୍ର ପରେ ବେଦର ଚାରିଟି ଉପବେଦ ଆୟୁର୍ବେଦ ଧନୁର୍ବେଦ ଜ୍ୟୋତିର୍ବେଦ ଆଉ ସ୍ଥାପତ୍ୟ ଏ ପ୍ରକାରେ ଚାରୋଟି ଉପବେଦ ଉପନିଷଦ ଶହେ ଏଗାର ଖଣ୍ଡ ସଂହିତା ଗୁଡ଼ାକ ମୁନିମାନେ ଲେଖିଛନ୍ତି ନଅଟି ବ୍ୟାକରଣ ଏକୋଇଶଟି କୋଷ ବେଦର ବେଦାଙ୍ଗ ଶିକ୍ଷା କଳ୍ପ ଛନ୍ଦ ନିରୁକ୍ତ ନିର୍ଘଣ୍ଟ ବ୍ୟାକରଣ ଶିକ୍ଷା କଳ୍ପ ଛନ୍ଦ ନିରୁକ୍ତ ଜ୍ୟୋତିଷ ବ୍ୟାକରଣ ମଧ୍ୟ କହନ୍ତି କାରଣ ନିରୁକ୍ତଟା ହିଁ ଜ୍ୟୋତିଷ ନିର୍ଘଣ୍ଟଟା ହିଁ ଜ୍ୟୋତିଷ ନିରୁକ୍ତ ଜ୍ୟୋତିଷ ବ୍ୟାକରଣ ମଧ୍ୟ କହନ୍ତି ତ ଯାହା ବି ହଉ ଏତେ ଶାସ୍ତ୍ର ଭାରତରେ ଅଛି ଏଇ ସବୁ ଶାସ୍ତ୍ର ଯାକର ସାର ହେଉଛନ୍ତି ଭାଗବତ ଆମେ କେଉଁ ଶାସ୍ତ୍ରରୁ ଜ୍ଞାନ ପାଇବା କେଉଁ ଶାସ୍ତ୍ରରୁ କର୍ମ ପାଇବା କେଉଁ ଶାସ୍ତ୍ରରୁ ଯୋଗ ପାଇବା କେଉଁ ଶାସ୍ତ୍ରରୁ ଭକ୍ତିର ପ୍ରାଧାନ୍ୟତା ଆସିବ ସବୁ ସର୍ବବେଦନ୍ତ ସାରମ ଭାଗବତ ହେଉଛନ୍ତି ସବୁ ଗ୍ରନ୍ଥର ସାର ତହିଁରେ ସବୁ କିଛି ଅଛନ୍ତି ଭଗବାନଙ୍କର ତେ ଭାବ ପ୍ରକାଶ କରିବା ଅନ୍ୟାନ୍ୟ ପୁରାଣର ଜ୍ଞାନ ସବୁ ଭାଗବତରେ ସମ୍ମିଶ୍ରିତ ଅଛନ୍ତି ବ୍ରହ୍ମଙ୍କୁ ଜାଣିବା ପାଇଁ ଭାଗବତ ହିଁ ଗୋଟିଏ ଅନନ୍ୟ ପନ୍ଥା ଏବଂ ଜୀବର ଯାହା ତତ୍ଵ ଜିଜ୍ଞାସା ସେ ତତ୍ଵଜ୍ଞାନ ମଧ୍ୟ ଭାଗବତରେ ମିଳେ ଭାଗବତରେ କ'ଣ ବାଣ ମିଳେ ତେଣୁକରି ଆମେ ସମସ୍ତେ ମାନବଧର୍ମୀ ହେବା କଥା ମାନବୋଚିତ କର୍ମ କରି ମୁମୁକ୍ଷୁ ମୁକ୍ତିର ଆଶାୟୀ ହେବା କଥା ଏବଂ ଭାଗବତ ଧର୍ମରେ ଅନୁପ୍ରାଣିତ ହେବା କଥା ଏଇଟା କେବଳ ଭାରତବାସୀଙ୍କ ପାଇଁ ନୁହଁ କି ହିନ୍ଦୁମାନଙ୍କ ପାଇଁ ନୁହଁ ସମଗ୍ର ଭାରତବାସୀ ଭାଗବତ ଶବ୍ଦର ଅର୍ଥ ବୁଝିବେ ଭାଗବତ କୌଣସି ସାମ୍ପ୍ରଦାୟିକ ନୁହଁ ହିନ୍ଦୁ ଯେମିତି କୌଣସି ପ୍ରକାର ଧର୍ମରେ ସଂକୀର୍ଣ୍ଣ ଧର୍ମରେ ନାହିଁ ହୀନ ନିନ୍ଦୟତି ହିନ୍ଦୁ ସେମିତି
ଭାଗବତରେ ଭାବ ଜ୍ଞାନ ବ୍ରହ୍ମ ତତ୍ଵ ସବୁକିଛି ସର୍ବସମ୍ମିଳିତ ଗ୍ରନ୍ଥ ଏବଂ ଭାଗବତ ଅନ୍ୟାନ୍ୟ କବିକଳ୍ପନା ଲିଖିତ ପୁସ୍ତକ ନୁହନ୍ତି। ବେଦର ମନ୍ତ୍ରକୁ ଋଷିମାନେ ଦର୍ଶନ କରନ୍ତି। ଉପନିଷତ୍ ଏବଂ ବେଦାନ୍ତ ବେଦର ସାରକୁ ଅନେକ ଋଷି ନିଜ ନିଜ ହିସାବରେ ଲେଖିଛନ୍ତି। ପୁରାଣ ପୁରାଣବମ୍ ଭବତି ଇତି ପୁରାଣ ଅତ୍ୟନ୍ତ ପ୍ରାଚୀନ କଥା, ଯାହା ପଢ଼ୁଥିଲେ ସବୁଦିନ ନୂଆ ନୂଆ ଲାଗେ ତାକୁ ପୁରାଣ କୁହାଯାଏ। ଏବଂ ପୁରାଣ ମଧ୍ୟ ସନାତନ ଭଗବାନ ଭକ୍ତଙ୍କ ସମ୍ବନ୍ଧୀୟ କାହାଣୀ, ସାଧାରଣ ଇତିହାସ ନୁହଁ କିମ୍ବା ସାମାଜିକ କଥା ନୁହଁ। ପୁରାଣ ମଧ୍ୟ ପଠନୀୟ, ସ୍ମରଣୀୟ, ମନନୀୟ, ମାନ୍ୟଯୁକ୍ତ। ଏ ଭାରତ ଦେଶରେ ପଶୁର ପୂଜା ହୁଏ, ବୃକ୍ଷର ପୂଜା ହୁଏ, ପକ୍ଷୀର ପୂଜା ହୁଏ, ନଦୀ ପର୍ବତର ପୂଜା ହୁଏ। ଭାରତର ସଂସ୍କୃତି ଅତ୍ୟନ୍ତ ପ୍ରାଚୀନ ସଂସ୍କୃତି। ଏବଂ କୃଷ୍ଣଦେବାୟନ ଭଗବାନ ବ୍ୟାସଦେବ ଯେଉଁଦିନଠାରୁ ଭାଗବତ ନାରଦଙ୍କର ପରାମର୍ଶରେ ସମାଧି ଯୁଗରେ ସଂକଳନ କଲେ, ସେ ଭାଗବତଠୁ ବଢ଼ି ଆଉ ବଡ଼ ଜ୍ଞାନ କିଛି ନାହିଁ। ବିଶେଷ ସେଠି ଜ୍ଞାନ ରହେ, ଭକ୍ତି ରହେ, ଭାବ ରହେ, ତତ୍ପ ରହେ, କୌଣସି ଜିନିଷର ଅଭାବ ନାହିଁ। ଏଣୁକରି ନିତ୍ୟମ ଭାଗବତ ପଠ, ପ୍ରତିଦିନ ଭାଗବତ ପଢ଼, ଶୁଣ, ବୁଝ। ଏବଂ ଭାଗବତ ଧର୍ମ ଭାଗବତ ପୁରୁଷ ଭଗବାନଙ୍କର ଆଶ୍ରୟ କର, ଆଉ ଆପଣଙ୍କୁ କିଛି ଓଲୋଡ଼ା ରହିବନି। ବୋଲିଏ ଭାଗବତ ଭଗବାନ କି ଜୟ। ପ୍ରତିଦିନ ଯାହାର ଗୃହରେ ଭାଗବତ ପଢ଼ା ହେଉଥାଏ ସନ୍ଧ୍ୟା ସମୟରେ ମୁଖ୍ୟତଃ, ତାର ଘରେ ଅମଙ୍ଗଳ ପ୍ରବେଶ କରିପାରେ ନାହିଁ, କିମ୍ବା ଯଦି କୌଣସି ପ୍ରକାର ଅମଙ୍ଗଳ ଆସେ ତାର ବିତ୍ପାତ ଦେଖେଇ ପାରେନି, କିଛି ଉତ୍ପାତ କରି ଏପରିକି ପ୍ରାରବ୍ଧ କର୍ମ ମଧ୍ୟ କଟିତ ଯାଏନି, ଉପଶମ ହୋଇଯାଏ। ଭାଗବତଙ୍କୁ ଛାଡ଼ି ଆଉ ସଂସାରରେ କୌଣସି ଧର୍ମ ନାହିଁ। ଭାଗବତରେ ଦୟା ସତ୍ୟ ଅଛି, ଶାନ୍ତି ଅଛି, ଦୟା ଅଛି, କ୍ଷମା ଅଛି, ଦାନ ଅଛି, ଧର୍ମ ଅଛି, ଜ୍ଞାନ ଅଛି, ବୈରାଗ୍ୟ ଅଛି, ଯଶ ପ୍ରତିଷ୍ଠାର ବ୍ୟବସ୍ଥା ଅଛି, ପାରିବାରିକ ସୁଖ ପାଇଁ ବ୍ୟବସ୍ଥା ଅଛି, ସମାଜର କଲ୍ୟାଣ ପାଇଁ ବ୍ୟବସ୍ଥା ଅଛି, ଗୋମାତାଙ୍କ ସେବା ପାଇଁ ବ୍ୟବସ୍ଥା ଅଛି, ଜୀବ ପ୍ରତି ଦୟା ଅଛି, ନାମରେ ଶରଣ ଅଛି। ଭାଗବତଙ୍କର ଭାଗବତ ପଢ଼ାଇ କର, ଭାଗବତ ପଢ଼ନ୍ତୁ, ଭାଗବତ ଶୁଣନ୍ତୁ, ଭାଗବତର ବିଚାରଧାରାରେ ଚଳନ୍ତୁ। ଏ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟିଏ ସୁନ୍ଦର ବାର୍ତ୍ତା, ଶ୍ରୀମଦ୍ ଭାଗବତମ୍ ପୁରାଣ ତିଳକମ୍ ୟଦ ବୈଷ୍ଣବାନମ୍ ଧନମ୍ ୟସ୍ମିନ୍ ପରମହଂସମେକମଳମ୍ ଜ୍ଞାନମ୍ ପରମ ଗୀୟତେ ତତ୍ର ଜ୍ଞାନ ବିରାଗ ଭକ୍ତି ସହିତ ନୈଷ୍କର୍ମ୍ୟମାବିଷ୍କୃତମ୍ ତତ୍ଣ ମନ ପ୍ରପଠନ ବିଚାରଣ ପରୁ ଭକ୍ତ୍ୟାଭିମୁଚେ ନର। ବୋଲି ଭାଗବତ ଭଗବାନ କି ଜୟ।